ବାପ ଝିଅ ଦୁଷ୍ଟ ହେଇଗଲା ସେତିକି ଗଲ ହୁଅ ବା କାହିଁକି ବା ଆମେ ଗଲେ ହୁଁ ଏ ଛୁଆଟା କେମିତି ଦୁଷ୍ଟାମି କରୁଛି ଦେଖନ୍ତୁ ଏବେ ନାନି ଘରେ ଆସି ପହଞ୍ଚିଗଲୁ ଦେଖିବା ସବୁ ତାଙ୍କ ଏକ୍ସପ୍ରେସନ୍ ଏବେ ଆମେ ବାହାରିଲୁ ମାର୍କେଟିଂ କରିବା ପାଇଁ ତାଙ୍କ ଭାଇଙ୍କ ବ୍ରତ ଘର ଅଛି ସେଥିପାଇଁ ଆଜି ମାର୍କେଟିଂ ହବ ଚାଲନ୍ତୁ ଯିବା ଆମ ଶାଢୀ ମାର୍କେଟିଂ ମୂଳରୁ ଯାଇନାହାନ୍ତି ଏଉଠୁ ଆଗ ଡିମାଣ୍ଡ ହେଲାଣି କଣ କଣ କିଣା ଚାଲ ମାର୍କେଟ ଚାଲ ତାପରେ କଣ କିଣା ଦେଖିବେ ଯାହା କହିବି ମାନେ କଣ ମାର୍କେଟରୁ କଣ ସବୁ ଆଣିହବ ଚାଲ ଦେଖିବା କଣ କଣ ଆଣିବା ଚାଲ ଯିବା ଆସିଲା ପରେ ଦେଖିବୁ କଣ ଆଣିବା ଚାଲ ଚାଲ ଯିବା ମାର୍କେଟିଂ ଭାଇର ବ୍ରତ ଘର ଭାଇର ମୁଦି ଦେଖାହଉଛି କିନ୍ତୁ ପସନ୍ଦ ଆମର ଏଠି ଆସିଲାନି ଭଲ ଲାଗୁଛି ନା
ଘୁଙ୍ଗୁରୀ ପ୍ୟାଟର୍ନ ତ ସେଇଟା ହିଁ ନୂଆ ଆଉ ଏଇଟା ଗୋଟେ ମୋଡ଼ା ଏଇଟା ତ ମନ ଦୁଃଖ ହେଇଗଲାଣି ନା ମାର୍କେଟିଂ କରିବାରୁ ଗୋଟେ ବାଜିଲା ଆମେ ଯାଉଛୁ ଏବେ ଲଞ୍ଚ କରିବା ପାଇଁ ଝିଅ ବି ଖାଇନି ସେଥିପାଇଁ ଯାଉଛୁ ଏବେ ୟା ପରେ ରହିଲା ଆହୁରି ପୁଣି ଆଉ ଥରେ ମାର୍କେଟିଂ ହେବ ନେକ୍ସଟ ଫେଜ୍ରେ ମାନେ ଚାରିଟା ବେଳକୁ ଖରା କମିଲା ପରେ ଆସିବ ମାର୍କେଟିଂ କରିବା ପାଇଁ ସେଥିପାଇଁ ଆପଣମାନେ ବି ଖରାରେ ବାହାରନ୍ତୁ ବି ବାହାରକୁ ଭଲ ରଖାନ୍ତୁ ଏବେ ଚାଲନ୍ତୁ ଦେଖିବା ନାନୀଙ୍କ ରୁମ୍ର ନାନୀଙ୍କ ଘର ବାରି କଣ ଦେଖନ୍ତୁ ଏଇଠି ଫୁଲ ଗଛ ଲାଗିଛି କଦଳୀ ଗଛ ଗୋଟେ ଛୋଟ ଗାର୍ଡେନ୍ଟା ଏଇଠି ହେଇଯାଇଛି ଆଉ ପରିବା ବଗିଚା ଏଠି ଶାଗ ଲାଗିଛି ଏଠି କଖାରୁ ଗଛ ଲାଗିଛି ଏଠି ଫୁଲ ଗଛ ନାନୀ ଯତ୍ନ କି ତମେ ନା ଭାଇ ନଉଛ ଏଇଟା ବଢିଆ ଫୁଲଟାରେ ଏତେ ସୁନ୍ଦର ଫୁଲ ହେଇଛି ଲେମ୍ବୁ ଗଛ ବି ଲାଗିଛି ଲେମ୍ବୁ ଗଛ ଲାଗିଛି ମନ୍ଦାର ଗଛ ଟଗର ଗଛ ଏଠି ବାଇଗଣ ଗଛ ଲାଗିଛି ପଣସ ଗଛ ଦ୍ୱାରା ପଣସ କେତେ ମାନେ ଫଳିଛି ଯାହା ଯାହା ଦରକାର କମେଣ୍ଟ ମାଧ୍ୟମରେ ଜଣେଇବା ପଠେଇବି ପାର୍ସଲ କରିବୁ ହଁ ବାପା ତାପରେ ବହୁତ ଉଠିଛି ଅର୍ଥ ଅମୃତଣା ଗଛଟା ଏବେ ଏବେ ବି ଲଗିଆଛି ସେଥିପାଇଁ ଆମେ ଫୁଲଟା ଧରୁଛି କେବେ ଫଳିବ ନାନୀ ଆମ ପାଇଁକି ନାନୀ ପଠେଇ ପଡ଼ିବେ ଆମର ଅମୃତଣାକୁ ଅଭାବ ଦେଖିଲେ ତ ଏତେ ସୁନ୍ଦର ବଗିଚା ଦେଖନ୍ତୁ ମୋ ଦୁଇ ରଣନ୍ଦଙ୍କୁ ନମ ନାନୀ ଆଉ କାବେର ନାନୀ ମୁଁ ପଛରେ ଭଏସ୍ ପକେଇଦେବି ମୋ ଲାଜ ଗୁଳା ଭାଇନା ମୁଁ ଦେଖେଇବା ପାଇଁ ଲାଜ କରୁଛନ୍ତି ନା ନା ସେ କେଡି କହିଦେଲୁ କହିଦେଲୁ ମୋ ଭଣଜା ଏ ହାଇ କହିଦିଅ ସମସ୍ତଙ୍କୁ ହାଇ ହାଇ ମୁଁ ଟିକେ ଭଣଜା ଡ୍ୟାନ୍ସ ଶିଖୁଛନ୍ତି କେତେବେଳେ ଡ୍ୟାନ୍ସ କରିବେ ମୁଁ ଭିଡିଓରେ ଛାଡ଼ିବି ରଥରେ ଯିବି ରଥରୁ ଓହ୍ଲେଇ ବଡ଼ ଝିଅକୁ ଦେଖନ୍ତୁ ଭାଣିଜୀ ଆସିଲେ ଏବେ କଲେଜ ପଳେଇଲିଣି କଲେଜ ଗଲେଣି ଆଜି
ताली ताली बढ़िया नाचल गुडुन समस्त चलु मार्केटिंग सेकंड फेज मार्केटिंग समस्त चलु चलत जावा कौन कि मार्केटिंग कर मार्केट बिल्डिंग आम मार्केट बिल्डिंग पाखे आस गदाई जाए आणी ଶାଢ଼ୀ କିଣା ହେଉଛି ଆମର ମାମା ମାଇଁ ମାଉସ ସବୁ ଶାଢ଼ୀ ବାଛିଛନ୍ତି ଦେଖନ୍ତୁ ଆଗ କେମିତି ଶାଢ଼ୀ କିଣା ହେଉଛି ଏଠି ଏ ଦୁଇଟା ଦୁଷ୍ଟ ଦୁଷ୍ଟ ଆମେ କରୁଛନ୍ତି ଏଇଟା ହେଲା ଗର୍ଜିୟସ୍ ଡିଫରେଣ୍ଟ ସେଇଟା ହେଲା ସୋବର ମାନେ ଯାହା ପସନ୍ଦ କରିବେ ସେ ନାନୀ ମାନେ ଏଠି ଚୁଡ଼ି କିଣୁଛନ୍ତି ଆସିବ ବଡ ହେଲେ ଆସିବ କୋଉଟା ନବା କୋଉଟା ନବା ଆସ ଯିବା ଖାଇବା ଥିଲା ଚିକେନ ଲଲିପପ୍ ରୋଲ୍ ଖାଇବା ହାତ ପତେଇ ଠିଆ ହେଇଛ ହାତ ପତେଇ ଠିଆ ହେଇଛ ବିଲ୍ ପେମେଣ୍ଟ କରିବା ପାଇଁ
ଆମେ ଖାଇପି ଏନ୍ଜୟ କରୁ, ତମେ ବିଲ୍ ପେମେଣ୍ଟ କର ଆଉ। ଚାଲ ବେଲୁ ନା ଯାଇ ହେବନି, ନେଇକି ଯାଇ ଘର ପାଖରୁ। ମାର୍କେଟିଂ ସରିଗଲା କିନ୍ତୁ ଶାଢ଼ୀ ପସନ୍ଦ ଆସିଲାନି। ଅଙ୍କଲଙ୍କ ଦୋକାନକୁ ଆସିଛୁ ବହୁତ ଦିନ ପରେ, ତମ ବ୍ୟାଚଲର ଟାଇମ୍ରେ ମୁଁ ଏଠିକି ଆସେ ସବୁବେଳେ। ଦେଖ କେମିତି ସବସ୍କ୍ରାଇବ କରିବା ପାଇଁ ଭିକ ମାଗୁଛନ୍ତି। ଏମିତି ସବୁ ଲଗେଇଦେବ, ସବୁ ଆଙ୍ଗୁଠି ଫୁଲ ହେଇଯିବ ଗଲା। ଚାରିପଟ କେତେ ଝିଅ ବି ଲଗେଇବ ଏବେ ଏଇଠିକି ଆମେ ଶାଢ଼ୀ ଦେଖିବା ପାଇଁ ଆସିଲୁ। ମାର୍କେଟ ବିଲ୍ଡିଂରେ ଶାଢ଼ୀଟା ପସନ୍ଦ ହେଲାନି, ବାବା ପୁରା ଥକି ଯାଇଛନ୍ତି, ପୁରା ଆଖି ମକଜରେ ନି ଝିଅ ବାବାକୁ ଏଇଟା କେତେ ଟଙ୍କା, ଏଇଟା କେତେ ଟଙ୍କା କହିବି ପୁରା ତାଙ୍କୁ, ପୁରା ବୋର୍ କରେଇ ଦଉଛି, ବିରକ୍ତି କରେଇ ଦଉଛି ପୁରା। ପୁଅଙ୍କୁ ମାର୍କେଟ ନେଇକି ସମ୍ଭାଳିବା ମାନେ ସବୁଠୁ ଦୁନିଆର ବଡ଼ କଷ୍ଟ। ଓହୋ ଶାଢ଼ୀ ସବୁବେଳେ ମୋ ହଜବେଣ୍ଡ ପାଇଁ ଚଏସ କରିଦେବି, ତାଙ୍କ ଚଏସ ଟା ବହୁତ ମସ୍ତ। ଏ ଧନ କୋଉଠୁ ଲାଗେ ନା ସେଇ ପିଙ୍କଟା ଦେଖିଲା, ସେଇ ଯୋଉ ପିଙ୍କଟା ଥୋଇଛି ଏଠି। ହଁ ମୋ ଝିଅର ଦୁଷ୍ଟାମି ଷ୍ଟାର୍ଟ ହେଇଗଲା। ତୁ ଟିକେ ଦୁଷ୍ଟାମି କର ନା, ଭଲ ହଉଛି। ହଁ ହଉଛି ଝିଅ ପାଇଁ ଏମିତି ନେଇଯିବ ନା କଣ, ସେଇଟା ଭଲ ହଉଛି ତତେ।
ତୁ ଥୋଇଦେ ନଷ୍ଟ କରନା ଦେଖନ୍ତୁ ଦେଖୁଆ ଆସୁନ ଦେଖିବା ହଉଛି ନାଇଁ ପଡ଼ିଗଲା ମୁହଁ ମାଟ ହେଇଗଲା ପଡ଼ିଛି ହଁ ହଉ ମୁଣ୍ଡ ମାଡ଼ି ନମସ୍କାର ଥର ଥର ଦେଖ ଦେଖ ଦେଖନ୍ତୁ ଏଇଟା ଖୋଲିଦେ ନବା ନବା ଚାଲ ଭିତର ଭିତର ଖୋଲିଦେ ଦୁଷ୍ଟ କେଡ଼େ ଦୁଷ୍ଟ ସିଏ ଦେଖନ୍ତୁ ହେଲୁ ସେଇଟା କାଇଁ ଏପଟ ସେପଟ କରୁଛ ତାଙ୍କର ମଇଳା ହବ ସେ ରାଗିବେ ନା ବାଡ଼େଇବେ ଅଙ୍କଲ ନା ବାଡ଼େଇବେ ଟାଙ୍ଗି ଦିଅ ତୁ ଚଢ଼ିଛୁ ତାପରେ ଚଢ଼ିଯାଇଛୁ ବୋଲୋ ବୋଲୋ ବାଡ଼େଇ ବୋଲ ଫାଇନାଲି ଆମ ମାର୍କେଟିଂ ସବୁ ସରିଲା ସେଥିପାଇଁ ଘରକୁ ଯାଉଛୁ ଆମେ ବହୁତ ହି ଟାୟାର୍ଡ ହେଇଯାଇଛୁ ଦିନ ସେ ଯେଉଁ ଖରାକୁ ମାର୍କେଟିଂ ଆଉ ତଥାପି ବାକି ରହିଯାଇଛି କିଛି ଜିନିଷ ଆଣିବା ପାଇଁ କି ଆଉ ଦିନେ ଆସିକି ଆମେ ମାର୍କେଟିଂ କରିବୁ ରିଜା ଯେତିକି ହେଲା ଏବେ ଚା ଏବେ ରଖୁଛି ବାଏ ଗୁଡ଼୍ ନାଇଟ୍ ନା ନା ବାଏ ବାଏ କହିଦିଅ ବାଏ ଓଫୋ ଫାଇନାଲି ଆଜିର ସପିଂ ଆମର ସରିଗଲା ଦେଖିପାରୁଥିବେ ମୋତେ ମୁଁ କେତେ ଟାୟାର୍ଡ଼ ହେଇଯାଇଛି ମାନେ ସପିଂଟା କେବଳ ମାନେ ଲେଡ଼ିଜ୍ମାନଙ୍କ ପାଇଁ ହିଁ ଠିକ୍ କେମିତି ମାନେ ମୁଁ ଆଜି ଯେଉଁଭଳିଆ ଅବସ୍ଥା ହେଇଛି ଯେଉଁ ହୀନସ୍ଥା ହେଇଛି ଆଜି ମୁଁ ଆଉ କହିବାର କଥା ନାହିଁ ସେ ମୋ ଝିଅକୁ ସମ୍ଭାଳିବାକୁ ଆଉ ମାର୍କେଟରେ ଯେଉଁ ଭିଡ଼ ମାର୍କେଟିଂ କରିବା ଏତେ କଷ୍ଟ ବାପରେ ବାପ ମୋତେ ପ୍ରକୃତରେ ଆପଣ ମୋ ମୁହଁକୁ ଦେଖିଲେ ଜାଣିପାରିବେ ଜାଣିପାରୁଥିବେ ମୋ ହାଲତ କେଉଁଭଳିଆ ହେଇଛି ଆଉ ସପିଂ କ'ଣ କ'ଣ ହେଇଛି କ'ଣ ନାହିଁ ସେସବୁ ବିଷୟରେ ଆପଣ ଦେଖିବେ ବ୍ଲଗ୍ରେ ଆଉ ମୋ ଅବସ୍ଥା ଦେଖିପାରୁଥିବେ ମୁଁ ଆଗ ଯାଏ ଫ୍ରେଶ୍ ହେଇଯାଏ କେମିତି ମୁଁ ଦେଖାଯାଉଛି ଦେଖନ୍ତୁ ଟିକେ ଭଲସେ ଟିକେ ଥକାନ ମାରିକି ବସି ପଡ଼ିଛି ମୋ ଅବସ୍ଥା ପୁରା ମାନେ ପୁରା ସାଙ୍ଘାତିକ ଆଉ ଦେଖିବେ ବ୍ଲଗ୍ରେ ଦେଖିବେ କ'ଣ କିଣା ହେଇଛି କ'ଣ ନାହିଁ ଆଉ ସବୁ ଜିନିଷ ତ ସେ ଦେଖେଇ ପାରିବ କି ନାହିଁ ମୁଁ ଜାଣିନି ବହୁତ ଜିନିଷ ଅଛି ହେଲା ଆପଣ ଦେଖିବେ ବ୍ଲଗ୍ଟାକୁ ଭଲସେ ଏନ୍ଜୟ କରିବେ ଜୟ ଜଗନ୍ନାଥ